ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଔପଦା ବ୍ଲକ ବଉଳଗଡ଼ିଆ ଅଞ୍ଚଳରେ ପଙ୍ଗପାଳ ଆତଙ୍କ ଦେଖାଯାଇଛି। ଏହି ଅଞ୍ଚଳରେ କୁଲଢିଆ ଅଭୟାରଣ୍ୟ ଲାଗିଥିବା ବେଳେ ପାଖ ଜଙ୍ଗଲରେ ଡାଳପତ୍ର ଲଣ୍ଡା ହୋଇଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ମିଳିତ ଭାବେ ଯାଇ ଦେଖିବା ବେଳକୁ ଅଜସ୍ର ପୋକ ପତ୍ର ଉପରେ ବସି ଖାଇ ଚାଲିଥିଲେ। ପଙ୍ଗପାଳ ଭଳି ପୋକଗୁଡ଼ିକ ଦେଖାଯାଉଥିଲେ ବି ଏହା ପଙ୍ଗପାଳ ନା କିଛି ବଣୁଆ ପୋକ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅଞ୍ଚଳରେ ଆତଙ୍କ ଦେଖାଯାଇଥିବା ବେଳେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ଘଟଣା ଉପରେ ପରଦା ହଟାଇବାକୁ ସାଧାରଣରେ ଦାବି ହୋଇଛି। ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।